ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋ ପୁଅ ଏଇଠି ମୋତେ ଗେଲ କରିଦେଉଛି। ହଁ ହଁ, ହେଇଛି ହେଇଛି, ଥାଉ ଥାଉ ଥାଉ। ସେ କାହିଁକି ଗେଲ କରୁଛନ୍ତି ଜାଣିଛନ୍ତି? ଦେଖନ୍ତୁ, ତା ପାଇଁ ମୁଁ ଆଜି ଏଇଟା ଖାଇବା ବନେଇ ଦେଇଛି, ତ ସେ ସେଇଥିପାଇଁ ମୋତେ ଏତେ ଗେଲ କରୁଛି, ହେଲା, ଏଇ ଖାଇବା ପାଇଁ। ହାଏ, ନମସ୍କାର ସବୁ ସାଙ୍ଗମାନଙ୍କୁ, ମୋର ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ପାଗଟା କେମିତି ଅଛି ଦେଖନ୍ତୁ। ବର୍ଷା ପାଗ, ଯେହେତୁ ବାତ୍ୟା ଅଛି ତ ସେଇ ତରଫରୁ ମେଘୁଆ ପାଗ ଅଛି। ମାନେ କାଲି ପାଖରୁ ବର୍ଷାଟା ଲାଗିକି ଷ୍ଟାର୍ଟ ଅଛି, ରାତି ସାରା, ଦିନ ସାରା। ଆଜି ବି ବହୁତ ଝଡ଼ିଆ କରିଛି ସକାଳୁ, ବହୁତ ମାନେ ଝଡ଼ିଆ ଛାଡ଼ୁ ବି ନାହିଁ। ଯେତେ ମୁଁ ଉଠିଥିଲି 5ଟା ବେଳୁ, 5ଟା ବେଳୁ ବି ଏମିତି ହିଁ କରୁଛି, ବର୍ଷା ବିଲକୁଲ ବି ଛାଡ଼ୁନି, ଏଇଭଳିଆ କରୁଛି। ଘରୁ ବି ଲୋକ ବାହାରି ପାରୁନାହାନ୍ତି। ଯାହାର ଛେଳି ଗୋରୁ ଅଛନ୍ତି ସେମାନେ କ'ଣ କରିବେ ଏଇ ବର୍ଷାରେ, ହେଲା? ଏଇଭଳିଆ ଆମର ସକାଳକାର କିଛି ଦୃଶ୍ୟ। ଏଇଠି ମୋ ପୁଅ ଖାଇବାରେ ଲାଗିଛି। ବାବା, କ'ଣ ଖାଉଛ? ଏଇଟା କ'ଣ? ଏଇଟା କ'ଣ ଖାଇବା? ଓହୋ, ଏଇଟା ହେଲା ଖାଇବା, ହେଲା। ମାନେ ଏଇଟା ୟାର ନାଁ ଜାଣିନି ସିଏ, ବାକି ସେ ଖାଇବା ଜାଣିଛି। ପଲଉ, ପଲଉ, ପଲଉ ଖାଉଛ? ଭଲ ଲାଗୁଛି? ହେଁ, ଟେଷ୍ଟି ଲାଗୁଛି? ମୁଁ ପଲଉ ଜାଣିନି, ବାକି ଆଗରୁ ଥରେ କରିଥିଲି, ଭଲ ହେଇନଥିଲା। ମାନେ ଚିପଚିପା, ଯେମିତି ଖିଚିଡ଼ି ହୁଏନି, ସେମିତି ଖିଚିଡ଼ି ତୁମର ହେଇଥିଲା। ବାକି ଆଜି ମାନେ ଭଲ ଭଲକି ହେଇଛି, କାରଣ ତାର ଭାଗ ମାପଟା ଠିକ୍ ଥିଲା, ସେଇଥିପାଇଁ ଭଲ ହେଇଛି। ଆଉ ଏଇଠି ଏମିତି ବି ଅଛି, ଆକୁ ମୁଁ କାଢ଼ି ନେଇ, ଏଠି ମୁଁ କାଢ଼ି ନେଇ, କାଢ଼ିବି। ଏଇଠି ମୋର ରେଡ଼ି ହେଇଗଲାଣି। ଆଜି ସକାଳୁ ସକାଳୁ ବର୍ଷା ପାଗ ଦେଖିକି ତ ଆଙ୍କର ଆଉ କିଛି ଖାଇବାକୁ ମନ ହେଲାନି। ଆମ ବୋଉ କହିଲେ ଆଜି ପଲଉ ବନାଅ, ତ ସେଇଥିପାଇଁ ମୁଁ ପଲଉ ବନେଇଥିଲି। ମୋ ପୁଅକୁ ବି ଖାଇବାକୁ ବହୁତ ଭଲ ଲାଗେ ଏଇ ପଲଉଟା। ଦେଖ, ସେ ବହୁତ ଖୁସି ଅଛି ସିଏ, ହେଲା, ବହୁତ ଖୁସି ଅଛି। ମାନେ ମୁଁ ମାନେ ନ ହେବା ଆଗରୁ ସେ ଖାଲି କହୁଛି, ମାମା ମୋତେ କାଢ଼ି ଦିଅ, ମାମା ମୋତେ କାଢ଼ି ଦିଅ, ମୁଁ ଖାଇବି, ହେଲା। ମାନେ ହେବା ଷ୍ଟାର୍ଟ କରୁଥିବା ସମୟରେ ହିଁ ସେ ଖାଲି ଖାଇବି ଖାଇବି ହେଉଥିଲା। ମୁଁ ଖାଲି ତାକୁ ବହୁତ କଷ୍ଟରେ କହିଲି, ଟିକେ ରହ, ଟିକେ ରହ, ହେଇଗଲାଣି, ଆଉ ଟିକେ ରହ କହିକି ରଖିଥିଲି। ତ ଦେଖ, ଖାଇଦେଲା। ତ ଭାବୁଛି ଏଇ ବର୍ଷାରେ, ତ ଆପଣମାନେ ଏଇ ବର୍ଷାରେ କ'ଣ କରୁଛନ୍ତି ଘରେ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ହେଲା। ତ ଆଜିକାର ସକାଳକାର ଏଇଆ ହିଁ ମୋର ରୁଟିନ୍ ଥିଲା। ଆଉ ଥଣ୍ଡାଟା ମୋତେ ବି ବହୁତ ଜୋରସେ ହେଇଛି, ଟିକେ ଭଲ ଲାଗୁଛି ଆଜି, ଟିକେ ଭଲ ଲାଗୁଛି, ହେଲା। ତ ତାପରେ ଏଇ ଯେଉଁ ବର୍ଷା ହେଉଛି, ତାପରେ ମୋତେ ଆହୁରି ଥଣ୍ଡା ଧରିପାରେ, ସେଟା କହି ହେଉନି। ମୁଁ କ'ଣ କରିବି ଭାବୁଛି। ଆଉ ଏଇଭଳିଆ ବର୍ଷା, ବାବା, ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ସ୍କୁଲ ଯାଉଥିଲୁ, ଏଇଭଳିଆ ବର୍ଷା ଯେତେବେଳେ ପଡ଼ୁଥିଲା, ବାଟରେ ଭିଜି ଭିଜିକି ଆସୁଥିଲୁ ଆଉ ଘରେ ଆସିକି କି ଗାଳି ଖାଉଥିଲୁ ବର୍ଷାରେ। ଆଉ ଏବେ ଆମକୁ ଭିଜିବାକୁ ଡର ଲାଗୁଛି, କାହିଁକିନା ଜ୍ୱର ଆସିବ, ଥଣ୍ଡା ଆସିବ, କିଏ ଏତେ କଷ୍ଟ ପାଇବ? ବାକି ସେଇ ସମୟରେ ଯେଉଁ ପିଲାବେଳକାର ସମୟଟା, ମାନେ ବହୁତ ମଜା ଥିଲା। ବର୍ଷାରେ ହେଲା ମାନେ ଆମେ ଭିଜିବା, ହେଲା, ଜ୍ୱର ହଉ କି ଥଣ୍ଡା ହଉ କି ଯାହା ହଉ, କିନ୍ତୁ ବର୍ଷା ହେଲା ମାନେ ଆମେ ଭିଜିବା। କିନ୍ତୁ ଆଜି ବାବା ବାବା, ବର୍ଷାକୁ ଦେଖିଲାକୁ ଡର ମାଡ଼ୁଛି। ଏମିତି ହିଁ ଦିନ ସାରା ଲାଗି ରହିବ ବୋଧେ ମୋତେ ଲାଗୁଛି। କ'ଣ କରିବା, ବାତ୍ୟା ଯେହେତୁ ହେଉଛି। ଆଉ ଆମ ଏପଟେ ଏତେ ପବନ ହେଉନି କି ବାତ୍ୟା ଏତେ ଆମ ଇଆଡ଼େ ଏତେ କ୍ଷତିଗ୍ରସ୍ତ କରିନି, ଖାଲି ବର୍ଷାଟା ଲାଗିକି ରହୁଛି। ବର୍ଷାଟା ଯେହେତୁ କାଲି ପାଖରୁ ଲାଗିକି ରହିଯିବ, ଯାହା ଆଜି ଦିନ ସାରା ଏମିତି ହିଁ କରିବ ଯାହା ଲାଗୁଛି। ଯେଉଁ ଆଉ ଯୁଆଡ଼େ ବାତ୍ୟା ହେଇଛି, କ୍ଷତି ହେଉଛି, ସେଇମାନେ ମାନେ ସତର୍କ ରୁହନ୍ତୁ ବର୍ଷାରେ। ଆଉ ଯେହେତୁ ବଡ଼ ଜୋର ରାତିରେ କାଳେ ବହୁତ ଜୋରସେ ପବନ ହେବ, କାରଣ ଆମେ ନ୍ୟୁଜ୍ରେ ଶୁଣୁଥିଲୁ, ତ ସେଇମାନଙ୍କୁ ଅନୁରୋଧ, ମାନେ ଉଞ୍ଚା ଜାଗାକୁ ଦେଖିକି ଚାଲି ଯାଆନ୍ତୁ। ଘରେ ଛୁଆ ପିଲା ଥିବେ, ତ ସେମାନେ କୋଠା ଘରକୁ ଚାଲି ଯାଆନ୍ତି। ଏଇଠି ଆମ ବୋଉ ଆମ ଛେଳି ପାଇଁ ଡାଳ ନେଇ ଆସିଛନ୍ତି। ଆମର ବି ଗୋଟେ ଛେଳି ଅଛି। ଆଉ କୁଟା ବି ଏମିତି ଘାଟ ଆଣିକି ରଖିଦେଇଛନ୍ତି। ଟିକେ ବର୍ଷା ଛାଡ଼ିଥିଲା ତ ଓହ୍ଲେଇ ସାରିଲେଣି ପଲଉଟା। ବାସ୍, ଏତିକି ଥିଲା ଆଜିର ମୋର ଭିଡ଼ିଓ। ଆଉ କ'ଣ କହିବି? ଆଉ କିଛି ନାହିଁ, ରଖୁଛି। ବାଏ ବାଏ, ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ଟାଟା। ଆଉ ବାତ୍ୟାରେ ଆପଣ ସମସ୍ତେ ସତର୍କରେ ରହିବେ ଆଉ ଛୁଆ ପିଲାଙ୍କୁ ବି ଟିକେ ସାବଧାନରେ ରଖିବେ। ଖାଉଛି ନା କ'ଣ?